ନାଇଁ ବଡ଼ ଦୁଃଖିତ ଆମେ ଏଭଳି ଆକ୍ସିଡେଣ୍ଟ ହେବା ଉଚିତ ନୁହଁ। କେୟାରଲେସ୍ ଯେଉଁ କର୍ମଚାରୀ ଡ୍ୟୁଟିରେ ଅବହେଳା କରିଛନ୍ତି, ସିଗ୍ନାଲ ପଡ଼ିଯାଇଛି ଅଥଚ ଟ୍ରେନ୍ ଚାଲିଛି, ଦୁର୍ଘଟଣା ଘଟୁଛି, କେଉଁମାନେ ଦାୟୀ ସେଥିପାଇଁ? କାହା ଡ୍ୟୁଟିରେ ଅବହେଳା ହେଇଛି? କାହା ଡ୍ୟୁଟି ପାଇଁ ଏ ଆକ୍ସିଡେଣ୍ଟ ହେଇ 15-16-20 ଜଣ ଭଳିଆ ଲୋକଙ୍କ ଜୀବନ ଯାଇଛି, ବହୁ ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, ବହୁ କ୍ଷୟକ୍ଷତି ହେଇଛି। ରେଳ ବିଭାଗ ମନ୍ତ୍ରୀ ଆସିକି ବୁଲାବୁଲି କରି ସବୁ ପ୍ରକାର ଅନୁସନ୍ଧାନ କରିଛନ୍ତି। ଜଣେ ଦକ୍ଷ ମନ୍ତ୍ରୀ, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଭଲ ଲୋକ, ଅନୁସନ୍ଧାନ କରିକି ଇନକ୍ୱାରି କରିକିରି ଯିଏ ଏଇ ଆକ୍ସିଡେଣ୍ଟରେ ଇନଭଲ୍ଭ କଠୋର ଦଣ୍ଡ ଦିଆଯାଉ, ତାହେଲେ ଭଲ ହେବ। ନାଇଁ ଦୁର୍ଘଟଣା ହୁଏ, ଏବେ ବରଂ ବହୁ କମିଛି, ଆଗେ ବହୁତ ହେଉଥିଲା। ପ୍ରଥମେ ଆଗ ଯେଉଁମାନେ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉ, ଦ୍ୱିତୀୟ ଯେଉଁମାନେ ଇଞ୍ଜୋର୍ଡ଼ ତାକୁ ଟ୍ରିଟମେଣ୍ଟ କରାଯାଉ, ତୃତୀୟ ଇନକ୍ୱାରି କରିକି ଯିଏ ଏଥିରେ ଇନଭଲ୍ଭ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।